ଚୀନ ଛାଡ଼ି ଭାରତ ଆସିବ ଆପଲ୍ କମ୍ପାନୀ। ଚୀନ ସରକାରର ଦମନକାରୀ ନୀତିରେ ଆପଲ୍ କମ୍ପାନୀ ତ୍ରସ୍ତ। ଚୀନରେ କମ୍ପାନୀର ଉତ୍ପାଦନ ପ୍ରଭାବିତ। ଚୀନର କମ୍ୟୁନିଷ୍ଟ ସରକାରର ଦମନକାରୀ ନୀତି କାରଣରୁ ହଇରାଣ ହୋଇ ଆଇଫୋନ୍ ତିଆରି କରୁଥିବା କମ୍ପାନୀ ଆପଲ୍ ଭାରତକୁ ନିଜର କାରବାର ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ଚଳାଇଛି। ଆପଲ୍ କମ୍ପାନୀ ନିଜର ଅନେକ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରର୍ସମାନଙ୍କୁ ଭାରତ ଓ ଦକ୍ଷିଣ ପୂର୍ବ ଏସିଆର ଭିଏତନାମରେ ନିଜର ଉତ୍ପାଦନ ବଢ଼ାଇବା କଥା କହିଛି। ଚୀନର ଆଣ୍ଟି କୋଭିଡ୍ ନୀତି କାରଣରୁ ସେଠାରେ ଆପଲ୍ର ଉତ୍ପାଦଗୁଡ଼ିକ ଉପରେ ଗଭୀର ପ୍ରଭାବ ପଡ଼ୁଛି। ଆପଲ୍ କମ୍ପାନୀ ଚୀନର କମ୍ୟୁନିଷ୍ଟ ସରକାରର ଏହି କଠୋର ଓ ଦମନକାରୀ ନୀତିକୁ ସମାଲୋଚନା କରିଥିବା ଜଣାପଡ଼ିଛି। ଆମେରିକୀୟ ସମ୍ବାଦପତ୍ର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ୍ରେ ପ୍ରକାଶିତ ଏକ ରିପୋର୍ଟରେ କମ୍ପାନୀ ସହ ଜଡ଼ିତ ସୂତ୍ରମାନଙ୍କୁ ଉଦ୍ଧୃତ କରାଯାଇଛି। ଏଥିରେ କୁହାଯାଇଛି ଯେ ଚୀନର ବିକଳ୍ପ ଭାବେ ଭାରତ ଓ ଭିଏତନାମକୁ କମ୍ପାନୀ ବାଛିଛି। ସେମାନେ କହିଛନ୍ତି ଯେ ବର୍ତ୍ତମାନ ଏହି ଦୁଇ ଦେଶରେ ଆପଲ୍ କମ୍ପାନୀର ବୈଶ୍ୱିକ ଉତ୍ପାଦନର ଖୁବ୍ କମ୍ ଅଂଶ ଉତ୍ପାଦନ ହେଉଛି। ହେଲେ ଚୀନର ବିକଳ୍ପ ଭାବେ ଏହି ଦୁଇ ଦେଶକୁ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଆଇଫୋନ୍, ଆଇପ୍ୟାଡ୍ ଓ ମ୍ୟାକ୍ବୁକ୍ ଭଳି ଆପଲ୍ର 90%ରୁ ଅଧିକ ଉତ୍ପାଦ ଚୀନରେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରାକ୍ଟରମାନେ ନିର୍ମାଣ କରିଥାନ୍ତି। କଠୋର କୋଭିଡ୍ କଟକଣା କାରଣରୁ ଚୀନରେ ଯାତ୍ରା ଉପରେ ଜାରି ପ୍ରତିବନ୍ଧକ କାରଣରୁ ଗତ ଦୁଇ ବର୍ଷରେ ଆପଲ୍ କମ୍ପାନୀର ଅଧିକାରୀ ଓ ଇଞ୍ଜିନିୟରମାନେ ଉତ୍ପାଦନ ସ୍ଥଳକୁ ଯାଇପାରିନାହାନ୍ତି। ଏହା ବ୍ୟତୀତ ଗତବର୍ଷ ଲଗାତାର ଭାବେ ବିଜୁଳି କାଟ କାରଣରୁ ବୈଶ୍ୱିକ ମ୍ୟାନୁଫ୍ୟାକ୍ଚରିଂର ପାୱାର ହାଉସ୍ ଉପରେ ପରିଚିତ ଚୀନର ଭାବମୂର୍ତ୍ତି ମଳିନ ହୋଇଛି। ଆପଲ୍ କମ୍ପାନୀ ଚୀନରୁ ପୂର୍ବରୁ ବାହାରିବାକୁ ଚାହୁଁଥିଲା, ହେଲେ କୋଭିଡ୍ ନୀତି ଲାଗୁ ହେବା କାରଣରୁ ଏପରି କରାଯିବା ସମ୍ଭବ ହୋଇପାରିନଥିଲା ବୋଲି କୁହାଯାଇଛି। ବିଶ୍ଳେଷକମାନଙ୍କ କହିବା କଥା ଯେ ଚୀନର କମ୍ୟୁନିଷ୍ଟ ଶାସନରେ ଦମନକାରୀ ନୀତି ଓ ଆମେରିକା ସହ ସଂଘର୍ଷ କାରଣରୁ ଆପଲ୍ କମ୍ପାନୀ ଚୀନ ଉପରେ ନିଜର ନିର୍ଭରତା କମ୍ କରିବାକୁ ଚାହୁଁଛି। ଅନ୍ୟପକ୍ଷରେ ଭାରତ ଏକ ଗଣତାନ୍ତ୍ରିକ ଦେଶ ଓ ଏଠାରେ ପୁଞ୍ଜିନିବେଶକାରୀଙ୍କୁ ଅନେକ ପ୍ରକାରରେ ପ୍ରୋତ୍ସାହନ ଦିଆଯାଉଛି। ଏହି କାରଣରୁ କମ୍ପାନୀ ଚୀନର ବିକଳ୍ପ ଭାବେ ଭାରତକୁ ଚିନ୍ତା କରୁଛି। ଅନ୍ୟପକ୍ଷରେ ତାଇୱାନର ଆସେମ୍ବଲିଂ କରୁଥିବା କମ୍ପାନୀ ଫକ୍ସକୋନ୍ ଓ ୱିଷ୍ଟ୍ରନ୍ କମ୍ପାନୀ ଭାରତରେ ସେମାନଙ୍କର ଉତ୍ପାଦନ ୟୁନିଟ୍ ସ୍ଥାପିତ କରିସାରିଲେଣି। ଆମେରିକାର ସବୁଠାରୁ ବଡ଼ କମ୍ପାନୀ ଆପଲ୍ ଯଦି ଭାରତରେ ତାର ଉତ୍ପାଦନର ବିସ୍ତାର କରେ, ତେବେ ଅନ୍ୟ ବିଦେଶୀ କମ୍ପାନୀମାନଙ୍କ ପାଇଁ ମଧ୍ୟ ଏହା ପ୍ରୋତ୍ସାହିତ କରିବା ଭଳି ପଦକ୍ଷେପ ହେବ। ଏହାର ଲାଭ ଭାରତକୁ ମିଳିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।